ଯେଉଁ ଫିଲ୍ମ ଗୁଡ଼ାକୁ ଭାରତୀୟ ସଂସ୍କୃତି ପରମ୍ପରା ଏବଂ ହିନ୍ଦୁ ଦେବୀ ଦେବତାଙ୍କ ବିରୋଧୀ ଏଭଳି ଭାବରେ ସେ ଫିଲ୍ମ ମଧ୍ୟ ସେଥିରେ ମଧ୍ୟ କିଛି କ୍ଲିପ୍ ଥିଲା ବା କିଛି କାହାଣୀ ମଧ୍ୟ ଥିଲା ଯାହାକୁ କିଛି ଛାତ୍ର ଗୋଷ୍ଠୀ ବିରୋଧ କରିଥିଲେ ଏବଂ ସେ ଫିଲ୍ମକୁ ପ୍ରଦର୍ଶନ ନ କରିବା ପାଇଁ ସେମାନେ ପୂର୍ବରୁ ମଧ୍ୟ ଦାବି କରିଥିଲେ ଏବଂ ଏହାକୁ ମଧ୍ୟ ନଜର ରଖିକି ରେଭେନ୍ସା ବିଶ୍ୱବିଦ୍ୟାଳୟ କର୍ତ୍ତୃପକ୍ଷ ସେ ଫିଲ୍ମ ଫେଷ୍ଟିଭାଲକୁ ବନ୍ଦ କରିବା ପାଇଁ ମଧ୍ୟ ନିଷ୍ପତ୍ତି ନେଇଥିଲେ କିନ୍ତୁ ଯେଉଁମାନେ ଆୟୋଜକ ଅଛନ୍ତି ସେମାନେ ରେଭେନ୍ସା ବିଶ୍ୱବିଦ୍ୟାଳୟ କୁଳପତିଙ୍କ କାର୍ଯ୍ୟାଳୟ ସମ୍ମୁଖରେ ଗତକାଲି ମଧ୍ୟ ଧାରଣା ଦେଇଥିଲେ ବିକ୍ଷୋଭ ପ୍ରଦର୍ଶନ କରିଥିଲେ ଏବଂ ତା ପରବର୍ତ୍ତୀ ଅବସ୍ଥାରେ ସେହି ଦୁଇଟି ଫିଲ୍ମକୁ ବାଦ୍ ଦିଆଗଲା ଏବଂ ତା ପରବର୍ତ୍ତୀ ଅବସ୍ଥାରେ ଫିଲ୍ମ ଫେଷ୍ଟିଭାଲକୁ ପ୍ରଦର୍ଶନ କରିବା ପାଇଁ ମଧ୍ୟ ଅନୁମତି ଦିଆଗଲା କିନ୍ତୁ ଏବେ ବି ଯେଉଁ ଖାସ୍ କରିକି ଯେଉଁ ରେଭେନ୍ସା ବିଶ୍ୱବିଦ୍ୟାଳୟ ଭଳି ଯେଉଁ ପବିତ୍ର ମାଟିରେ ଅଛି ହଜାର ବର୍ଷ ସରର ଗୋଟେ ପୁରୁଣା ଶିକ୍ଷାନୁଷ୍ଠାନ ଏବଂ ଏ ଶିକ୍ଷାନୁଷ୍ଠାନରେ ଯେଉଁ ଫିଲ୍ମ ସବୁ ଯେଉଁ ଆସୁଛି ଏ ଫିଲ୍ମ ମାଧ୍ୟମରେ କ'ଣ ସବୁ ବାର୍ତ୍ତା ବର୍ତ୍ତମାନ ଦିଆଯାଉଛି କାହିଁକି ସେ ଛାତ୍ରଗୋଷ୍ଠୀମାନେ ତାକୁ ବିରୋଧ କରୁଛନ୍ତି ଆମ ସହିତ ଅଛନ୍ତି ରେଭେନ୍ସା ବିଶ୍ୱବିଦ୍ୟାଳୟର ସେହି ଛାତ୍ରଗୋଷ୍ଠୀ ଯେଉଁମାନେ ଏଇ ଯେଉଁ ଦୁଇ ତିନିଟି ଫିଲ୍ମ ଥିଲା ତାକୁ ସେମାନେ ବିରୋଧ କରିଥିଲେ ପ୍ରକୃତରେ ସେ ଫିଲ୍ମ ଗୁଡ଼ା କ'ଣ ଥିଲା ସେଥିରେ କ'ଣ ଏମିତି କାହାଣୀ ଥିଲା ଯାହାକୁ ଏମାନେ ପୂର୍ବରୁ ମଧ୍ୟ ବିରୋଧ କରିଥିଲେ କାହିଁକି ସେ ଫିଲ୍ମରେ କିଛି ଅପପ୍ରଚାର କାହିଁକି କରାଗଲା କାହିଁକି ଏଭଳି ଭାବରେ ସ୍ଥିତି ଆସିଗଲା ଏ ନେଇ ମଧ୍ୟ ଆମେ ଆଲୋଚନା କରିବା ଉଚିତ ଅଛନ୍ତି ରେଭେନ୍ସା ବିଶ୍ୱବିଦ୍ୟାଳୟର ସେ ଛାତ୍ର ମଧ୍ୟ ଅଛନ୍ତି କ'ଣ କହିବେ ଯେହେତୁ ଆପଣମାନେ ଏ ଯେଉଁ ଫିଲ୍ମ ଯେଉଁ ଫେଷ୍ଟିଭାଲ ଚାଲିଛି ସେଥିରେ ଦୁଇ ତିନିଟି ଫିଲ୍ମ ଏମିତି ଥିଲା ଯାହାକୁ ଆପଣମାନେ ବିରୋଧ କରିଥିଲେ ପ୍ରକୃତରେ ସେ ଫିଲ୍ମରେ କ'ଣ ଥିଲା ଦେଖନ୍ତୁ ଏକରେ ତ ଯେହେତୁ ଛାତ୍ର ସଂସଦ ନିର୍ବାଚନ ବନ୍ଦ ଅଛି ଯାହା ବି ହେଉଛି ସମ୍ପୂର୍ଣ୍ଣ ମନୋମୁଖୀ ଶାସନ ଏଠାରେ ଚାଲିଛି ଯଦି ବି କୌଣସି ଫିଲ୍ମ ସୋସାଇଟି ନାମରେ କିଛି ଫିଲ୍ମ ହେଲା ତ ସେ ଫିଲ୍ମକୁ ଡିସାଇଡ୍ କଲା କିଏ ପ୍ରଥମ ଗୋଟେ ଫିଲ୍ମ ଯେଉଁଟାକି ବନ୍ଦ କଲେ ସେ ଫିଲ୍ମ ନାଁ ଥିଲା ଆମର ହଦ୍ ଅନହଦ୍ ଯେଉଁଥିରେ ପାର୍ଟ ୱାନ୍ରେ ହିନ୍ଦୁ ମୁସଲିମ ଦଙ୍ଗାକୁ ସମ୍ପୂର୍ଣ୍ଣ ହିନ୍ଦୁଫୋବିକ୍ କରାଯାଇ ରାମଙ୍କୁ ସେଠି ମିଲିଟାଣ୍ଟ ଦଶାଗଲା ତ ସେହି କାରଣ ପାଇଁ ଆମେ ସେ ଫିଲ୍ମକୁ ବିରୋଧ କରୁଥିଲୁ ଏଇଭଳି ଏଭଳି ଯେଉଁ ଆମର ଏଇ ଯେଉଁ ସବୁ ଫିଲ୍ମ ଅଛି ଏଇ ଫିଲ୍ମକୁ ଆମେ ଚଲେଇ ପାରିବୁ ନାହିଁ ମନା କରିଥିଲୁ ବନ୍ଦ କରିଥିଲୁ ଦେଖନ୍ତୁ ଆମେ ଫିଲ୍ମକୁ ତ ବିରୋଧ କରିନୁ ଯେହେତୁ 377କୁ ବର୍ତ୍ତମାନ ଲିଗାଲ କରାଯାଇଛି ଦେଶରେ ସେଥିପାଇଁ ଆମେ କିଛି ବିରୋଧ କରିନଥିଲୁ ଆମେ କିଛିଟି ସିନ୍ ଥିଲା ଯେଉଁଟାକି ଆମେ ଭାବିଲୁ ଛାତ୍ର ସମାଜ ଏହାକୁ ନ ଦେଖିବା ଦରକାର ସେଥିପାଇଁ ଆମେ ତାକୁ ଲିଖିତ ଭାବରେ ଦେଇଥିଲୁ ଯାହାକୁ ସେ ଫିଲ୍ମଟାକୁ ବନ୍ଦ କରିଦେଲେ ବଟ୍ ଶିକ୍ଷାନୁଷ୍ଠାନମାନଙ୍କରେ ଏପରି ଭାବରେ ଫିଲ୍ମ ଆଣିବା ଭାରତୀୟ ସଂସ୍କୃତି ପରମ୍ପରା ଆଉ ଗୋଟେ ଯେହେତୁ ଗେ ଇଣ୍ଡିଆ ମ୍ୟାଟ୍ରିମନି ଭଳିଆ ଗୋଟେ ଏମିତି ସେହି ଫିଲ୍ମ ମଧ୍ୟ ଥିଲା ଯାହାକୁ ବର୍ତ୍ତମାନ ବନ୍ଦ କରାଯାଇଛି ପ୍ରକୃତରେ ଏସବୁ ଫିଲ୍ମକୁ ବିଶ୍ୱବିଦ୍ୟାଳୟ କ୍ୟାମ୍ପସରେ ଶିକ୍ଷାନୁଷ୍ଠାନରେ ପ୍ରଦର୍ଶନ କରିବାର କ'ଣ ଉଦ୍ଦେଶ୍ୟ କିଏ କରିଥାଇପାରନ୍ତି ବୋଲି ଭାବୁଛନ୍ତି ଦେଖନ୍ତୁ ଯେହେତୁ ଛାତ୍ର ରାଜନୀତି ବର୍ତ୍ତମାନ ବନ୍ଦ ଅଛି ଛାତ୍ରର ନିଜର ଭଏସ୍ ଏନା ବନ୍ଦ କରାଯାଇଛି ସରକାର କର୍ତ୍ତୃପକ୍ଷ ମିଳିତ ଭାବରେ ଏଇଟାକୁ ଜାଣିଶୁଣି କରୁଛନ୍ତି ଉପର ଲେଭେଲରୁ ସେଟିଂ ରହୁଛି ଉପର ଲେଭେଲ ସେମାନେ ଜାଣିଶୁଣି ପିଲାମାନଙ୍କୁ ବ୍ରେନ୍ ୱାଶ୍ କରିବା ପାଇଁ ଏକ ଫିଲ୍ମ ଏକ ମାଧ୍ୟମ ଫିଲ୍ମ ଏକ ସ୍ଲୋ ପଇଛନ୍ତି ଯେଉଁଟାକି ଇଞ୍ଜେକ୍ସନ ମାଧ୍ୟମରେ ପିଲାଙ୍କୁ ଦିଆଯାଉଛି ତାଙ୍କ ଚିନ୍ତାଧାରା ତାଙ୍କର ବିଚାରଧାରାକୁ ଥୋପେଇ ଦେବାକୁ ଚେଷ୍ଟା କରୁଛନ୍ତି ଆଉ କିଛି ନାହିଁ ଆରମ୍ଭରୁ ଯେତେବେଳେ ବିରୋଧ କରିଥିଲ ଏବଂ ସେ ଦୁଇଟି ଫିଲ୍ମକୁ ବାଦ୍ ଦିଆଗଲା ଏବଂ ପରବର୍ତ୍ତୀ ଅବସ୍ଥାରେ ବାକି ଯେଉଁ ଫିଲ୍ମ ଥିଲା ତାକୁ ମଧ୍ୟ ପ୍ରଦର୍ଶନ କରାଗଲା ଆମେ ମଧ୍ୟ ଚାହୁଁନୁ କି କୌଣସି ଫିଲ୍ମ ଫେଷ୍ଟିଭାଲ ହେଉ କି ଫିଲ୍ମ ପ୍ରଦର୍ଶନ ତାକୁ ବନ୍ଦ ହେଉ କିନ୍ତୁ ଏଇ ଯେଉଁ ସଂସ୍କୃତି ପରମ୍ପରା ଭାରତର ଯେଉଁ ରହୁଛି ହଜାର ବର୍ଷର ସହର ଯେଉଁ କଟକ ରହିଛି ଏବଂ ତା ସହିତ ଯେଉଁ ଅନେକ ଯେଉଁ ଐତିହ୍ୟ ରହିଛି ଆମ ଭାରତର ତ ସେଇ ତାକୁ ବିରୋଧ କରି ଯେତେବେଳେ କୌଣସି ଫିଲ୍ମ ଆସୁଛି କାହିଁକି ଏଭଳି ଭାବରେ ଫିଲ୍ମକୁ ଆଣିକି ଶିକ୍ଷାନୁଷ୍ଠାନମାନଙ୍କରେ ପ୍ରଦର୍ଶନ କରାଯାଉଛି କ'ଣ ପ୍ରକୃତରେ ଉଦ୍ଦେଶ୍ୟ ରହୁଛି ଏଇ ଉଦ୍ଦେଶ୍ୟ ପଛରେ ମଧ୍ୟ ଲୋକମାନେ କିଏ ଅଛନ୍ତି ଦେଖନ୍ତୁ ଭାରତ ଏକ ହିନ୍ଦୁ ରାଷ୍ଟ୍ର ସେଇଥିରେ ବହୁତ ଗୁଡ଼େ ଉପନିଷଦ ତାପରେ ଗ୍ରନ୍ଥ ସେସବୁ ଅଛି ତ ସେଇ ସବୁକୁ ନେଇକି ଆମ ଚିନ୍ତାଧାରା ତ ସେଇ ଚିନ୍ତାଧାରାକୁ ନେଇକି ଯଦି ବିରୋଧ କରିବେ ସେମାନେ ଫିଲ୍ମ ମାଧ୍ୟମରେ ବହୁତ ଗୁଡ଼ାଏ ଜିନିଷ ସେଇ ଚିନ୍ତାଧାରାକୁ ଯଦି ବିରୋଧ କରୁଛି ତ ଆମେ ଛାତ୍ରମାନେ ନିହାତି ତା ବିପକ୍ଷରେ ରହିବୁ ଆଉ ତାକୁ ବିରୋଧ କରିବୁ ପ୍ରକୃତରେ କ'ଣ ଚାହୁଁଛନ୍ତି କେମିତି ରହିବା ଦରକାର କାହିଁକିନା ଯେଉଁ ସଂସ୍କୃତି ଆମର କହୁଛି ଆମର ଯେଉଁ ହଜାର ବର୍ଷର ସଂସ୍କୃତି ରହିଛି ପରମ୍ପରା ମଧ୍ୟ ଅନେକ ରହିଛି ସେ ସଂସ୍କୃତି ପରମ୍ପରା ସହିତ ମଧ୍ୟ କିଛି ଫିଲ୍ମ ଆସିବା କଥା ନହେଲେ କ'ଣ ଭାବୁଛନ୍ତି ଆପଣମାନେ କ'ଣ ଚାହୁଁଛନ୍ତି ଦେଖନ୍ତୁ ଏଠି ବହୁତ ଗୁଡ଼େ ଫିଲ୍ମ ଦେଖାଯାଉଛି କଣ୍ଟ୍ରୋଭର୍ସିଆଲ ଫିଲ୍ମ ଦେଖାଯାଉଛି ଆମର ବହୁତ ଗୁଡ଼େ ଭଲ ଭଲ ଫିଲ୍ମ ଅଛି ବାଜି ରାଉତଙ୍କର ଫିଲ୍ମ ଅଛି ପାଇକ ବିଦ୍ରୋହ ତା ଉପରେ ଗୋଟେ ମଧ୍ୟ ଚଳଚ୍ଚିତ୍ର ହେଇଛି ତାପରେ ଆମର ରକେଟ୍ରି ଅଛି ତାପରେ ଆମର ହ୍ୱାଏ ଆଇ ଆମ୍ କଲାମ୍ ଏଇଭଳିଆ ମୁଭି ସବୁ ଥାଉ ଏଇ ଯେଉଁ ସବୁ କଣ୍ଟ୍ରୋଭର୍ସିଆଲ ମୁଭି ଯେଉଁ ସବୁ ଅଛି ସେସବୁ ଦେଖିକି ଛାତ୍ରମାନଙ୍କର ମାଇଣ୍ଡକୁ ମାନେ ଚେଞ୍ଜ କରିବାକୁ ଚେଷ୍ଟା ହେଉଛି ମାନେ ଛାତ୍ରମାନେ ଏବେ ହେଲେ କଞ୍ଚା ମାଠିଆ ଯେଉଁ ମାନେ କଞ୍ଚା ମାଟି ଯେଉଁଥିରେ ମାଠିଆ ହୁଏ ତ ସେଇ ଯେଉଁ କଞ୍ଚା ମାଟିକୁ ଯେଉଁଭଳିଆ ଗଢ଼ିବେ ତ ସେଇଭଳିଆ କାଲିକି ଛାତ୍ରଛାତ୍ରୀମାନେ ହେବେ ତ ଏଇମାନେ ଏଇସବୁ ଫିଲ୍ମ ମାଧ୍ୟମରେ ତାଙ୍କୁ ସେଇଭଳିଆ ଗଢ଼ିବାକୁ ଚାହୁଁଛନ୍ତି କିନ୍ତୁ ଭାରତ ସେମାନେ ଜାଣିଥିବା ଦରକାର ଯେ ଭାରତ ରାଷ୍ଟ୍ରରେ ଅଲଗା ମଧ୍ୟ ବହୁତ ଭଲ ଭଲ ହିଷ୍ଟୋରିକାଲ ଫିଲ୍ମ ମଧ୍ୟ ଅଛି ସେସବୁ ଫିଲ୍ମକୁ ମଧ୍ୟ ଆଣିବାର ଅଛି ଯେଉଁ ଫିଲ୍ମକୁ ଦେଖିବେ ଆମେ ଭାରତୀୟ ବା ଆମର ଛାତ୍ରମାନେ ଦେଖିବେ ବା ଆପଣମାନେ ଦେଖିବେ ଯାହାଦ୍ୱାରା କି ଆପଣମାନେ ତାଙ୍କଠୁ କିଛି ପ୍ରେରଣା ମଧ୍ୟ ପାଇବେ ଆଗାମୀ ସମୟରେ ଯେଉଁ ଆମର ଅନେକ ବୀର ଯବାନ ଶହୀଦ ରହିଛନ୍ତି ଅନେକ ମହାପୁରୁଷମାନେ ରହିଛନ୍ତି ସେସବୁମାନଙ୍କ ଉପରେ ବା ସେମାନଙ୍କ ଉପରେ ମଧ୍ୟ କିଛି ଫିଲ୍ମ ଆସିବାର ମଧ୍ୟ ଆବଶ୍ୟକ ଥିଲା ଯାହାକି ବର୍ତ୍ତମାନ ସମୟରେ ମଧ୍ୟ ଦେଖାଯାଉ ଆଜ୍ଞା ନିଶ୍ଚିତ ଆସିବାର ଥିଲା ସେହିସବୁ ମୁଭି ହିଁ ଦେଖିବା ଦରକାର ଗୋଟେ ଏଜୁକେସନ ଇନଷ୍ଟିଚ୍ୟୁସନରେ ଏମିତି କିଛି କଣ୍ଟ୍ରୋଭର୍ସିଆଲ ମୁଭି ଦେଖିବା କଥା ନୁହଁ ଯେଉଁଥିରେ କି ଆମର ୟଙ୍ଗ ଜେନେରେସନଟାକୁ କିଛି ଖରାପ ପ୍ରଭାବ ପଡ଼ିବ ଆଉ ଆଜି ଏଇଟା ବି ଆମର ଯେଉଁ ଚାଲିଛି ଫିଲ୍ମ ଫେଷ୍ଟିଭାଲ ଆମେ ଫିଲ୍ମ ଫେଷ୍ଟିଭାଲକୁ ବିରୋଧ କରୁନୁ ଆଉ ଗେମ୍ ଟ୍ରି ମାନେ ମୁଁ ଅନେଷ୍ଟଲି କହିବି ସେ ମୁଭି ବିରୋଧ କରୁଛନ୍ତି।